ମାତିଛନ୍ତି ଦୁଇ ଗୋଠ ଛଡ଼ା ଦନ୍ତା ଦୁଇ ମାସ ହେଲା ଉତ୍ପାତ କରୁଛନ୍ତି। ଗୁରୁବାର ରାତିରେ ବଣେଇ ସ୍ଥିତ 143 ନମ୍ବର ଜାତୀୟ ରାଜପଥରେ ଏ ଦୁଇ ଦନ୍ତା ହାତୀ ବୁଲୁଥିବାର ଦେଖିବାକୁ ମିଳିଛି, ଯେଉଁଥିପାଇଁ ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ଘଣ୍ଟା ଘଣ୍ଟା ଧରି ହାତୀକୁ ସାଧାରଣ ଜନତା ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ହାତୀ ଦୁଇଟି ଜାତୀୟ ରାଜପଥରେ ଚାଲି ଚାଲି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗୁରୁବାର ସନ୍ଧ୍ୟାବେଳେ ବଣାଇ ବନାଞ୍ଚଳର ନୂଆଗାଁ ନିକଟରେ ଏ ଦୁଇ ଦନ୍ତା ଏକର ଏକର ଧାନ ଫସଲ ନଷ୍ଟ କରିଛନ୍ତି। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନଥିବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ସେପଟେ ଫସଲ ନଷ୍ଟ ହୋଇଥିବାରୁ ଚିନ୍ତାରେ ଅଛନ୍ତି ଚାଷୀ। ଏ ଦୁଇ ହାତୀ ପ୍ରାୟ ଦୁଇ ମାସ ହେଲା ବଣେଇ ଲହୁଣୀପଡ଼ା କୁଳିପୋଷ ଅଞ୍ଚଳରେ ବୁଲିବା ସହିତ 30ରୁ ଅଧିକ ଘର ଭାଙ୍ଗିଲେଣି ଆଉ ଅନେକ ଧାନ ଫସଲ ନଷ୍ଟ କରିଛନ୍ତି। ମାତିଛନ୍ତି ଦୁଇ ଗୋଠ ଛଡ଼ା ଦନ୍ତା ଦୁଇ ମାସ ହେଲା ଉତ୍ପାତ କରୁଛନ୍ତି। ଗୁରୁବାର ରାତିରେ ବଣେଇ ସ୍ଥିତ 143 ନମ୍ବର ଜାତୀୟ ରାଜପଥରେ ଏ ଦୁଇ ଦନ୍ତା ହାତୀ ବୁଲୁଥିବାର ଦେଖିବାକୁ ମିଳିଛି, ଯେଉଁଥିପାଇଁ ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ଘଣ୍ଟା ଘଣ୍ଟା ଧରି ହାତୀକୁ ସାଧାରଣ ଜନତା ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ହାତୀ ଦୁଇଟି ଜାତୀୟ ରାଜପଥରେ ଚାଲି ଚାଲି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗୁରୁବାର ସନ୍ଧ୍ୟାବେଳେ ବଣାଇ ବନାଞ୍ଚଳର ନୂଆଗାଁ ନିକଟରେ ଏ ଦୁଇ ଦନ୍ତା ଏକର ଏକର ଧାନ ଫସଲ ନଷ୍ଟ କରିଛନ୍ତି। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନଥିବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ସେପଟେ ଫସଲ ନଷ୍ଟ ହୋଇଥିବାରୁ ଚିନ୍ତାରେ ଅଛନ୍ତି ଚାଷୀ। ଏ ଦୁଇ ହାତୀ ପ୍ରାୟ ଦୁଇ ମାସ ହେଲା ବଣେଇ ଲହୁଣୀପଡ଼ା କୁଳିପୋଷ ଅଞ୍ଚଳରେ ବୁଲିବା ସହିତ 30ରୁ ଅଧିକ ଘର ଭାଙ୍ଗିଲେଣି ଆଉ ଅନେକ ଧାନ ଫସଲ ନଷ୍ଟ କରିଛନ୍ତି।